ପିଲାମାନେ ଆତ ଆଦି ଆମେମାନେ ପାତ ପଲିବା। ପ୍ରଥମ ଶ୍ରେଣୀ ପାଠ ନମ୍ବର 3 ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତା'ର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଅଭ୍ୟାସ 1 ଛବି ଦେଖି କହିବା। ମାଛ, ମୟୂର, ଝରକା, ଝରଣା, ଗଛ, ବଗ। 2 ମଟର ଗରା, ଝରକା ପର, ଝୁମୁକା ମଗର। ଉପରେ ଲେଖାଯାଇଥିବା ଶବ୍ଦଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ଗ ଅକ୍ଷର ଚାରିପଟେ ସ୍କୋୟାର କରିବା, ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ତ ଏଠି ମଟର ଅଛି, ତ ଏଠି ଗାର ଆଉ ର ବି ଅଛି ହେଲା, ଆଉ ଗୋଲ ବି ବୁଲେଇବ। ଏଠି ଗରା ହେଲା, ଏଠି ଆମର ଗ ଅଛି ଆଉ ର ଅକ୍ଷର ବି ଅଛି। ପର ଏଠି ଆମର ର ଅଛି କେବଳ ହେଲା। ଝୁମୁକା ଏଇଠି ଆମର ଝ ଅଛି ହେଲା। ମଗର ଏଇଠି ଆମର ମ ବି ଅଛି, ର ବି ଅଛି ହେଲା। ଏଇଠି ଯେଉଁଠି ଆମର ଗାର, ଯେଉଁଠି ଗୋଲ, ଯେଉଁଠି ସ୍କୋୟାର ସେଇଟା ତୁମେ କରିବ। ଆଉ ଅଭିଭାବକ ଆଉ ଶିକ୍ଷକମାନେ ଏଥିରେ ଆଉ ସାହାଯ୍ୟ କରିବେ, ତ ପଚାରିବ ହେଲା ଘରେ। 3 ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ମକା, ମ ସାଙ୍ଗେ, ଗଛ, ଗ ସାଙ୍ଗେ, ବଗ, ଏଇଟା ବି ଗ ସାଙ୍ଗେ, ଆଉ ଅରଟ, ର ସାଙ୍ଗେ ହେଲା। ଆମର ମାଛ, ମ ସାଙ୍ଗେ, ଝାଡ଼ୁ, ଝ ସାଙ୍ଗରେ। 4 କ ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ତ ଆମ ଘର ପାଖରେ ପଣସ, ଆମ୍ବ, ମହୁଲ ଏଇ ଗଛ ଗୁଡ଼ାକ ଅଛି। ତ ତମ ଘର ପାଖରେ କେଉଁ ଗଛ ଅଛି ବାପା ମାଆଙ୍କୁ ପଚାରି ବୁଝିବ। ଆଉ ଖ ବଣରେ କେଉଁ ଗଛ ସବୁ ଥାଏ କହିବା। ଶାଳ, ପିଆଶାଳ, ଢାମଣ, ପଣସ, ଆମ୍ବ ହେଲା ଇତ୍ୟାଦି ଗଛ ଥାଏ। ଆଉ ଯେଉଁ ଗଛ ଗୁଡ଼ିକ ଅଛି ଆଉ ତମେ ସବୁ ବାପା ମାଆଙ୍କୁ ପଚାରି ବୁଝିବ। 5 ପାଠ 3ର ପ୍ରଥମ ଛବି ଦେଖି କହିବା। ଏଠି ଆମର ଛେଳି କେତୋଟି? ଗୋଟିଏ ଛେଳି। ବଡ଼ ମାଛ କେତୋଟି? 1 2 3 4 ହେଲା, 4ଟି। ସାନ ମାଛ କେତୋଟି? 1 2 3 4 5ଟି, 5। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? 1 2 3 4 5 9ଟି ମାଛ ଅଛନ୍ତି। 6 ଆସ ଛବି କରିବା। 2ଟି ବଡ଼ ମାଛର ଛବି କରିବା। ତାପରେ ଆମର 3ଟି ସାନ ମାଛର ଛବି। ଆଉ 7 ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା। କେତୋଟି ବଲ୍ ଗଣି କହିବା। 1 2 3 4 5ଟି ବଲ୍। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। 8 ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବି ନାମରେ ସେହି ଅକ୍ଷର ଅଛି ସେହି ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ତାହେଲେ ଚାଲ ଗାର ଟାଣି ଯୋଡ଼ି ନେବା। 9 କ ଆଗକୁ ବଢ଼ାଇବା। ଏଇ ଚିତ୍ର ଆଗକୁ ଏମିତି ଫୁଲ ବଢ଼ାଇବା। ଖ ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା। ଯେପରି ଏମିତି ହେଲା ଚିତ୍ର। ଗ ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ଏ ଡାଲାରେ ଆମେ ଯେତେ ପାରୁଛେ କମଳାର ଚିତ୍ର କରିବା। ନିଜ ବହିରେ ଆଉ କରିବ ହେଲା। 10 କହିଲ ଦେଖି। କ ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ଆଉ କ'ଣ କହିଥିବ ଛେଳି?
ମେମା ହେଇଥିବ ଆଉ ଖ ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛମାନଙ୍କୁ କ'ଣ କହିଥିବେ? ଛେଳି ପାଣିକୁ ଡେଇଁଲା ବୋଲି କହିଥିବେ ଆଉ। 11 ଛବି ଦେଖି କହିବା କିଏ ବଡ଼ କିଏ ସାନ। ଛେଳି ବଡ଼, ତାପରେ ମାଛ, ତାପରେ ମୂଷା ତାଠୁ ଛୋଟ, ଆଉ ତାଠୁ ଛୋଟ ମାଛ ବି ଏଠି ଅଛି। 12 ହେଲା ଉପରେ ଥିବା ଛବି ଦେଖିବା ତା ବିଷୟରେ କହିବା। ଉପରେ ଛବି ଅଛି, ବେଙ୍ଗ ଅଛି, ଆଉ ଆମର ସାରୁ ଗଛ ଗୁଡ଼ିକ ଅଛି, ଆଉ ସେଠି ଅଛି ବେଙ୍ଗ, ବର୍ଷା ହେଉଛି ହେଲା। ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ସୂଚନା। ଗପଟିକୁ ଚିତ୍ର ସହିତ 2-3 ଥର ପାଠ କରାଇ ଧାଡ଼ି ଧାଡ଼ିରୁ ଶବ୍ଦ, ଶବ୍ଦରୁ ଅକ୍ଷର ଚିହ୍ନଟ କାମ କରାଯିବ। ଅଭ୍ୟାସ କାର୍ଯ୍ୟରେ ସୂଚନା ବୁଝିବାରେ ଯେଉଁଠି ପିଲାଙ୍କ ଅସୁବିଧା ହେବ ସେଠି ଶିକ୍ଷକ ସୂଚନା ପଢ଼ି ବୁଝାଇ ଦେବେ। ଏହି ପାଠଟିର ପରିଚାଳନା କଲାବେଳେ ଚିତ୍ର ଗୁଡ଼ିକ ଉପରେ ଆଲୋଚନା ଆବଶ୍ୟକ। ଅଭ୍ୟାସ କାର୍ଯ୍ୟ 8 ଓ 10ରେ ଦିଆଯାଇଥିବା କାର୍ଯ୍ୟ ପରି ଆହୁରି ଅଧିକା କାମ କରାଯାଇପାରିବ। ଅଭ୍ୟାସ କାର୍ଯ୍ୟ 11 କାମ ସହ ଶ୍ରେଣୀ କୋଠରୀ, ବିଦ୍ୟାଳୟ ହତା, ଆଖପାଖ ଜିନିଷକୁ ନେଇ କିଏ ବଡ଼ କିଏ ସାନ ବିଷୟରେ କାମ କରାଯିବା ଆବଶ୍ୟକ। ଅଭ୍ୟାସ କାର୍ଯ୍ୟ 12ରେ ପ୍ରତ୍ୟେକ ପିଲା ଅତି କମ୍ରେ 4-5ଟି ବାକ୍ୟ କହିବା ଆବଶ୍ୟକ। ଏହି ପାଠ ପାଇଁ ଅନ୍ୟ 27ଟି ପିରିୟଡ଼ ରହିବ। ଏହି ପାଠରୁ କଥୋପକଥନ, ସରଳ ପ୍ରଶ୍ନର ଉତ୍ତର ଦେବା, ଛବି ଦେଖି କହିବା, ମ, ର, ଗ, ଝ ଚିହ୍ନିବା ଓ ପଢ଼ିବା, 1ରୁ 9 ଯାଏ ଗଣିବା, ନିଜ ପରିବେଶରେ ଥିବା ବଣ, ପାହାଡ଼, ନଈ, ଝରଣା ଓ ଗଛର ଧାରଣା, ପ୍ରାକ୍ ଲିଖନ, ବିଭିନ୍ନ ଆକୃତି, ବଡ଼ ସାନ ଚିହ୍ନିବା, ବିଭିନ୍ନ ରଙ୍ଗ ବିଷୟରେ ଧାରଣା ଇତ୍ୟାଦିର ବିକାଶ ହେବାର ସୁଯୋଗ ରହିଛି। ସାଙ୍ଗମାନେ, ବାପାମାନେ, ମାଆମାନେ, ଭାଇ ଭଉଣୀମାନେ, ଅଦା, ଆଈ, ଦେଦେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବୁଝିଲ?